ରାସ୍ତା ପାର୍ଶ୍ୱ ବିଦ୍ୟୁତକରଣ ଦୂର କରିଛି ଅନ୍ଧାର, ଚିକିମିକି ଆଲୁଅ ସୃଷ୍ଟି କରୁଛି ବଡ଼ ସହରର ଭ୍ରମ। କୋରାପୁଟର ସବୁଠୁ ଦୁର୍ଗମ ଓ ମାଓବାଦ ପ୍ରବଣର ଆଖ୍ୟା ପାଇଥିବା କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଏବେ ଆଲୋକର ରୋଷଣୀ। ୱାଟର ଫାଉଣ୍ଟେନ୍ ସାଙ୍ଗକୁ ସ୍ୱଚ୍ଛ ପରିବେଶ ବିକାଶର କାହାଣୀ କହୁଛି। ସହରର କାନ୍ଥରେ କରୋନା ସଚେତନତା ଠାରୁ ଗାଁର ପରିମଳ ଓ ସଂଗଠନର ଶକ୍ତିକୁ ଉପସ୍ଥାପିତ କରାଯାଇଛି। ବିଜ୍ଞାପିତ ଅଞ୍ଚଳ ପରିସର ମଧ୍ୟରେ ନିର୍ମାଣ କରାଯାଇଛି ଯାତ୍ରୀ ବିଶ୍ରାମାଗାର, ସ୍ମାର୍ଟ ଶୌଚାଳୟ, ସହର ଭଳି ମୁକ୍ତାକାଶ ବ୍ୟାୟାମ ଓ ଶିଶୁ କ୍ରୀଡ଼ା ଉପକରଣ ଥିବା ପ୍ରମୋଦ ଉଦ୍ୟାନ ସାଙ୍ଗକୁ ପ୍ଲାଷ୍ଟିକ୍ ବଦଳରେ ସଂଗ୍ରହ କରିହେଉଥିବା ଖାଦ୍ୟଥାଳି ପାଇଁ ଆହାର କେନ୍ଦ୍ର। କୋଟପାଡ଼ ଧୀରେ ଧୀରେ ବିକାଶରେ ପାଦ ଦେଉଥିବା ପୂର୍ବତନ କାଉନସିଲର ପଙ୍କଜ ପାତ୍ର କହିଥିବା ବେଳେ କୋଟପାଡ଼ ଏନଏସି ରାଜ୍ୟର ଏକ ନମ୍ବର ଏନଏସର ମାନ୍ୟତା ପାଇଥିବା କହନ୍ତି ସ୍ଥାନୀୟ ବାସିନ୍ଦା ସନ୍ତୋଷ ଦୁବେ। ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଆସିଲା କାର୍ଯ୍ୟକାରୀ ହେବା ପରେ କୋଟପାଡ଼ର ଯେଉଁ ଭୌଗୋଳିକ ସ୍ଥିତି ଥିଲା ସେ ସମ୍ପୂର୍ଣ୍ଣ ଭାବରେ ବଦଳିଗଲା। ରାସ୍ତା, ନାଳ, ଆପଣଙ୍କର ଲାଇଟ୍, ଆପଣମାନଙ୍କର ବିଭିନ୍ନ ଜାଗାରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ, ବିଭିନ୍ନ କାନ୍ଥ ଗୁଡ଼ାକରେ ଆପଣଙ୍କ ବିଭିନ୍ନ ଯୋଜନାର ରୂପାୟନ ସମ୍ପର୍କରେ ଯେଉଁ ସୌନ୍ଦର୍ଯ୍ୟକରଣ, ଏସବୁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେଲା ପରେ ଆଜି କୋଟପାଡ଼ ରାଜ୍ୟର ଏକ ନମ୍ବର ଏନଏସର ମାନ୍ୟତା ମଧ୍ୟ ପାଇସାରିଛି। ସ୍ମାର୍ଟ ଟଏଲେଟ୍ କୁହନ୍ତୁ କି ସ୍ମାର୍ଟ ଆହାର କେନ୍ଦ୍ର କୁହନ୍ତୁ, ସବୁ ଦିଗରେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ବହୁ ପରିମାଣର ଉନ୍ନତି କରିଛି। ଓଡ଼ିଶାରେ ମଧ୍ୟ ଏକ ନମ୍ବର ଏନଏସର ମାନ୍ୟତା କୋଟପାଡ଼ ପାଇସାରିଛି। ଦକ୍ଷିଣ ଓଡ଼ିଶାର ବାହ୍ୟ ମୁକ୍ତ ଅଞ୍ଚଳ ରୂପେ ମଧ୍ୟ ପରିଗଣିତ ହୋଇଛି। ପରିମଳ ପରିଚ୍ଛନ୍ନତା ଦିଗରେ ସୁନାମ ଆଣିଛି କୋଟପାଡ଼। ପ୍ରତ୍ୟେକ ପରିବାରରୁ ସଂଗ୍ରହ ହୋଇ ଆସୁଥିବା କଠିନ ଓ ତରଳ ବର୍ଜ୍ୟବସ୍ତୁକୁ ପରିଚାଳନା ପାଇଁ ସ୍ଥାପିତ ହୋଇଛି ସ୍ୱଚ୍ଛ ଗୃହ। ଡ୍ରାଏ ୱେଷ୍ଟ ଗ୍ରାଉଣ୍ଡ ଜରିଆରେ ଅଳିଆକୁ ଗୁଣ୍ଡ କରି ପୃଥକ ସିମେଣ୍ଟ କୁଣ୍ଡରେ ରଖାଯାଉଛି। ପରିବା ଚୋପାରୁ ଜୈବିକ ଖତ ଉତ୍ପାଦନ ୟୁନିଟ୍ ଆରମ୍ଭ କରିବାରେ ଏହି ଏନଏସି ରାଜ୍ୟରେ ଅଗ୍ରଣୀ ଥିବାବେଳେ ସମଗ୍ର ସହରକୁ ପ୍ଲାଷ୍ଟିକ୍ ମୁକ୍ତ ପାଇଁ ଆରମ୍ଭ ହୋଇଛି ନିଆରା ଏକ ଉଦ୍ୟମ। କେଜିଏ ପଲିଥିନ୍ ବାବଦରେ ଥାଳିଏ ଆହାର ଯୋଗାଇ ଦେଇ ସ୍ୱଚ୍ଛତା ଆଡ଼କୁ କୋଟପାଡ଼ ବଢ଼ାଇଛି ପାଦ। ନିର୍ବାହୀ ଅଧିକାରୀ ଉମାଶଙ୍କର ସେଠୀ କହନ୍ତି ସ୍ୱଚ୍ଛ ସୁନ୍ଦର କୋଟପାଡ଼ ପାଇଁ ଆମର ପ୍ରୟାସ ଜାରି ରହିବ। ଓଡ଼ିଶା ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯାହା ଆସୁଛି ତା ଜିଲ୍ଲା ପ୍ରଶାସନ ତରଫରୁ ସୁଚାରୁରୂପେ କାର୍ଯ୍ୟକାରୀ ହେଉଛି ଏବଂ ଆଗାମୀ ଦିନ ଏହି କୋଟପାଡ଼ ସହର ଏକ ସ୍ୱଚ୍ଛ ସୁନ୍ଦର ସହିତ ଡେଭଲପମେଣ୍ଟପୂର୍ଣ୍ଣ ସହର ହେବ, ଏତେ ତେଳେ ମାତ୍ର ସନ୍ଦେହ ନାହିଁ। ଅର୍ଥ ସହିତ ଆନ୍ତରିକତା, ଆଗ୍ରହ ଓ କର୍ତ୍ତୃପକ୍ଷଙ୍କ ଇଚ୍ଛା ଶକ୍ତିର ସମନ୍ୱୟ ଫଳରେ ଉପାନ୍ତ କୋଟପାଡ଼ରେ ଦେଖିବାକୁ ମିଳିଛି ଉଲ୍ଲେଖନୀୟ ପରିବର୍ତ୍ତନ। କୋରାପୁଟ କୋଟପାଡ଼ରୁ ଥାବିର ସମର୍ଥଙ୍କ ସହିତ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।